ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି, ରୋଷେଇ ୱିଥ୍ ରିଙ୍କି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ରେସିପିଟା ମୁଁ ମୋ ମାଆଙ୍କଠୁ ଶିଖିଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କଢ଼େଇ ଗରମ କରିନେଇଛି ଆଉ 2 ଚାମଚ ତେଲ ନେଇ ନେଇଛି। ଆଉ ତେଲ ଗରମ ହେଲା ପରେ ସେଥିରେ କିଛି ହଳଦୀ ଦେଇଦେବା। ତ ଚାରୋଟି ଅଣ୍ଡା ମୁଁ ଆଗରୁ ସିଝେଇ ନେଇଥିଲି। ଏବେ ସେ ଚାରୋଟି ଅଣ୍ଡା ସେଥିରେ ଦେଇଦେଇକି ଆମେ ଭଲ ଭାବେ ଭାଜି ନେବା। ଏବେ ସେଥିରେ କିଛି ଲୁଣ ଦେଇଦେଇ ଭଲ ଭାବେ ଆଉ ଥରେ ଭାଜି ନେବା। ଏଇ ଅଣ୍ଡା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଏଠି ଅଣ୍ଡା ଗୁଡ଼ିକ ହେଇଗଲାଣି। ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ବାହାର କରି ନେବା। ଏବେ ସେଇ ତେଲରେ ଆମେ କିଛି ଗୋଟା ମସଲା ନେଇ ନେବା, ଯେମିତିକି ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି ଆଉ ଦୁଇଟି ତେଜପତ୍ର। ଏବେ ଆମେ କଟା ହେଇଥିବା ପିଆଜକୁ ଦେଇଦେବା। ଏଥିପାଇଁ ମୁଁ ଗୋଟେ ବଡ଼ ସାଇଜର ପିଆଜ ନେଇଥିଲି। ପିଆଜ ଗୁଡ଼ିକ ଏଠି ହାଲକା ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ତାକୁ ଭଲ ଭାବେ କଷିବା। ଏଇଭଳି ଭାବରେ କଷିବେ ଯେମିତି ତଳେ ନ ଲାଗିଯାଏ। ଯେତେବେଳେ ମସଲାଟି ଏଇଭଳି ହେଇଥିବ, ଆମେ କାଟି ରଖିଥିବା ବିଲାତିକୁ ଏଥିରେ ଦେଇଦେବା ଆଉ ତାକୁ 7ରୁ 8 ମିନିଟ୍ ଯାଏଁ ଭଲ ଭାବେ କଷିବା। ମନେ ରଖିଥିବେ, ମସଲା କଷିବା ସମୟରେ ଫ୍ଲେମ୍କୁ ସବୁବେଳେ ଲୋ ଟୁ ମିଡ଼ିୟମରେ ରଖିବେ। ଏଠି ଆମର ମସଲା ସହିତ ବିଲାତି ଅଧା ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଚିକେନ୍ ମସଲା। ଆଉ ଏବେ ଏସବୁ ଭଲ ଭାବେ ମିକ୍ସ କରି ନେବା। ମନେ ରଖିବେ, ଲୁଣ ଆମେ ଏଇଠି ଦେଖିକି ଦେବା। ଯେହେତୁ ଆମେ ଅଣ୍ଡା ଭାଜିଲା ବେଳେ ଲୁଣ ଦେଇଥିଲେ, ସେଥିପାଇଁ ଲୁଣ ଦେଖିକି ଦେବା, ନହେଲେ ତରକାରୀ ଲୁଣିଆ ହେଇଯିବ। ଏଇଠି ମସଲା ଆମର ଅଲମୋଷ୍ଟ ହେଇ ଆସିଲାଣି। ଏବେ ସେଥିରେ ଆମେ କିଛି ଫ୍ଲେଭର୍ ପାଇଁ ଦେଇଦେବା ଭୃଷଙ୍ଗ ପତ୍ର ଆଉ ଦୁଇଟା କଞ୍ଚା ଲଙ୍କାକୁ ଏମିତି କାଟିକି ଦେଇଦେବା। ସେଥିରେ ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଲେ ୟାର ସ୍ୱାଦ ବହୁତ ଭଲ ଆସିଥାଏ ଆଉ ବାସ୍ନା ବି ବହୁତ ଭଲ ଆସିଥାଏ। ତ ଏଇଠି ଆମ ମସଲା ଆମର ପୁରା ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ଭାଜି ରଖିଥିବା ଅଣ୍ଡା ଆଉ ସିଝେଇ ରଖିଥିବା ଆଳୁ। ଏବେ ତାକୁ ଭଲ ଭାବେ କଷିଦେବା। ଏଠି ମୁଁ ଅଣ୍ଡା ଗୁଡ଼ିକ ଭାଜିଲା ବେଳେ କଟ୍ କରି ନେଇଥିଲି, ଯାହାଦ୍ୱାରା ଅଣ୍ଡା ଭିତରକୁ ମସଲା ଅବଜର୍ଭ କରିବ ଆଉ ୟାକୁ ଖାଇବାକୁ ବି ବହୁତ ଭଲ ଲାଗିବ। ଏଇଠି ଅଣ୍ଡା ଆଉ ଆଳୁ ଭଲ ଭାବେ କଷି ହେଲା ପରେ ସେଥିରେ ଆମେ ଦେଇଦେବା କିଛି ଉଷୁମ ପାଣି। ପାଣି ଏଠି ଆପଣ ନିଜ ନିଜ ଅନୁସାରେ ଦେଇପାରିବେ। ଏବେ ୟାକୁ ଭଲ ଭାବେ ଗୋଳାଇ ନେବା। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇଦେବା। ଏବେ ୟାକୁ ଆଉ ଥରେ ଭଲ ଭାବରେ ଗୋଳାଇ ନେବା। ଏବେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ତରକାରୀ ଫୁଟି ଆସିଲାଣି। ସେଥିରେ ଆପଣ ଧନିଆ ପତ୍ର କାଟିକି ପକାଇ ପାରିବେ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ସ୍କିପ୍ କରିଦେଇଛି। ଏବେ ତରକାରୀକୁ ଗୋଟେ ଜାଗାକୁ ବାହାର କରି ନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ କରିବେ।